ଓଡ଼ିଶାର 4.5 କୋଟି ଦର୍ଶକଙ୍କୁ ପ୍ରଥମ ତ ଅର୍ଗସ ପରିବାର ତରଫରୁ ଆଜି ପବିତ୍ର ମହାଅଷ୍ଟମୀର ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ। ତେବେ ଆଜି ସମସ୍ତ ଓଡ଼ିଶାର ସମସ୍ତ ଶକ୍ତିପୀଠରେ ଏବେ ମାଆଙ୍କର ଆଜି ମହାଅଷ୍ଟମୀ ପୂଜା ଚାଲିଥିଲା ବେଳେ ଆଜି ଆମେ ବର୍ତ୍ତମାନ ପହଞ୍ଚିଛୁ ବାଙ୍କିର ଯେଉଁ ଆରାଧ୍ୟ ଦେବୀ ଅଛନ୍ତି ମାଆ ଚର୍ଚିକାଙ୍କ ପୀଠରେ ଅଛୁ। ଦେଖିପାରୁଥିବେ ବର୍ତ୍ତମାନ ଆଜି ସକାଳୁ ମାଆଙ୍କ ପୀଠରେ ଭକ୍ତଙ୍କର ଶ୍ରଦ୍ଧାଳୁଙ୍କର ଭିଡ଼ ଜମିଲାଣି। ହଜାର ହଜାର ଭକ୍ତଙ୍କର ଆଜି ଭିଡ଼ ଜମିବ ଯେହେତୁ ଆଜି ମାଆଙ୍କର ମହାଅଷ୍ଟମୀ ପୂଜା ପୀଠରେ। ତେବେ ଶ୍ରଦ୍ଧାଳୁମାନେ ମଧ୍ୟ ଉପବାସ କରିଛନ୍ତି ଏବଂ ଉପବାସ ପାଇଁ ଆଜି ସକାଳୁ ମାଆଙ୍କ ଦର୍ଶନ କରିବା ପାଇଁ ଏବେ ସୁଅ ଛୁଟିଛି। ତ ଦେଖିପାରୁଥିବେ ସେ ପାହାଚର ଦୃଶ୍ୟ ହିଁ ମୁଁ ଦେଖେଇବି। ତ ଦେଖିପାରୁଥିବେ ଦୃଶ୍ୟ ହିଁ ବୟାନ କରୁଛି ଯେ ଆଜି ମାଆଙ୍କ ପାଖକୁ କିଭଳି ଭାବରେ ଭକ୍ତମାନଙ୍କର ସୁଅ ଛୁଟିଛି। ତେବେ ଆଜି କଥା ହେବା ତ ଆମ ସହିତ ମାଆଙ୍କର ଯିଏ ମାଆ ଚର୍ଚିକାଙ୍କର ଯିଏ ଅଙ୍ଗଲାଗି ସେବାୟତ ଅଛନ୍ତି, ଅଙ୍ଗଲାଗି ସେବା ଯିଏ ପ୍ରତ୍ୟେକ ଦିନ ମାଆଙ୍କ ନୀତିକାନ୍ତିରେ ପୂଜା ଅର୍ଚ୍ଚନା ନିଜକୁ ନିୟୋଜିତ କରନ୍ତି, ପ୍ରତ୍ୟେକ ଦିନ ମାଆଙ୍କୁ ସେ ସେବା କରନ୍ତି, ତ ତାଙ୍କ ସହିତ ଆଲୋଚନା କରିବା। ଆଜି ଯେହେତୁ ପୀଠରେ ମହାଅଷ୍ଟମୀ ମାଆ ଚର୍ଚିକାଙ୍କର ମୁଖ୍ୟ ପର୍ବ, ତ କେମିତି ଦେଖୁଛନ୍ତି ଆଜ୍ଞା? ନିଶ୍ଚିନ୍ତ ଭାବରେ ଜୟ ମାଆ ଚର୍ଚିକା। ଓଡ଼ିଶାର ଅଗଣିତ ଭକ୍ତମାନଙ୍କୁ ମୋ ମାଆଙ୍କର ଗୋଟେ ଛୁଟିଆ ସେବାର ପ୍ରଣିପାତ। ମୁଖ୍ୟତଃ ଆଜି ବର୍ଷରେ ମାଆଙ୍କ ପାଖରେ 2 ଥର ମହାଅଷ୍ଟମୀ ହୋଇଥାଏ, ଗୋଟେ ବାସନ୍ତିକ ଦୁର୍ଗାପୂଜା, ଗୋଟେ ଶରତ୍କାଳୀନ ଦୁର୍ଗାପୂଜା। ଏଇ ଦୁର୍ଗାପୂଜାରେ ମାଆଙ୍କ ପାଖରେ ମହାଷ୍ଟମୀର ମହାତ୍ମ୍ୟ ପୁରା ଅନେକ ରହିଛି। ପ୍ରତ୍ୟହ ଦିନ ସକାଳୁ ଯେମିତି ମାଆଙ୍କ ପାଖରେ ନୀତିକାନ୍ତି ଚାଲେ, ଆଜି କିନ୍ତୁ ଏ ନୀତିକାନ୍ତି ନିଆରା। ପ୍ରତ୍ୟହ ଦିନ ସେବାୟତ ମାନେ ଯେମିତି ଚିତ୍ତୋତ୍ପଳା ନଦୀ ଘାଟରୁ ପାଣି 108 କୁମ୍ଭ ଜଳ ଆଣି ମାଆଙ୍କୁ ଅଭିଷେକ କରାଇଥାନ୍ତି, ଏବଂ ଏଇ ଯେଉଁ ଜଳ ଆଜି ସ୍ନାନ କରାଯାଇ ସୁନା କଳସୀ ଆଉ ଏବଂ ରୂପା କଳସୀରେ ମାଆଙ୍କୁ ସ୍ନାନ କରାଯାଇଥାଏ। ଏଇ କଳସୀରେ ସ୍ନାନ ହୋଇସାରିଲା ପରେ ଦେବୀଙ୍କ ପାଖରେ ଅଙ୍ଗଲାଗି ଯେଉଁ ଜିନିଷ ଅଛି, ଯେଉଁ ସବୁ ବସ୍ତ୍ର ଆଉ ଆଭୂଷଣ, ଏସବୁ ଦେବୀଙ୍କୁ ପରିଧାନ କରାଯାଇଥାଏ। ଏଇ ବେଶ ସରିଲା ପରେ ସିଂହ ବେଶ ହୋଇଥାଏ। ସିଂହ ବେଶ ସରିଯିବା ପରେ ମାଆଙ୍କର ସାହାଣ ମେଲା କରାଯାଇଥାଏ ଭକ୍ତମାନଙ୍କ ପ୍ରତି। ତାପରେ ପରେ ମାଆଙ୍କର ସୂର୍ଯ୍ୟ ପୂଜା, ଦ୍ୱାରପାଳ ପୂଜା, ବଲ୍ଲଭ ନୀତି, ସିଂହ ପୂଜା, ତାନ୍ତ୍ରିକ ଉପଚାରରେ ବନଦୁର୍ଗା ପୂଜା କରାଯାଇ ଦେବୀଙ୍କୁ ଏକ ବଲ୍ଲଭ ଭୋଗ ଅର୍ପଣ କରାଯାଇଥାଏ। ଏହାପରେ ପରେ ଦିନ 1:30 ବେଳକୁ ମାଆଙ୍କ ପାଖରେ ଏକ ମାଣ୍ଡୁଅ ଧୂପ ଅନୁଷ୍ଠିତ ହୋଇଥାଏ, ଯେଉଁଥିରେ କି ଖଜା, କାକରା ଏବଂ ଯେଉଁ ଗୁଡ଼ ମିଶ୍ରିତ କିଛି ପଣା ଆଉ ଗୋଟା ମୁଗ, ଗଜା ମୁଗ, ଏସବୁ ମାଆଙ୍କ ପାଖରେ ଭୋଗ କରାଯାଇଥାଏ। ଏବଂ ଭୋର 3:30 ବେଳକୁ ମାଆଙ୍କର ଏକ ଧୂପନୀତି ହୋଇ ସଙ୍କୁଡ଼ି ଭୋଗ ହୋଇ ବନ୍ଦ କରାଯାଇଥାଏ। ଶୁଣିଥିଲେ ଆମ ସହିତ ମାଆ ଚର୍ଚିକାଙ୍କର ଯେ ଅଙ୍ଗଲାଗି ସେବା ଥିଲେ, ଆଲୋଚନା କରୁଥିଲେ, କହୁଥିଲେ ଆଜି ମହାଅଷ୍ଟମୀରେ ମାଆଙ୍କ ପାଖରେ କିଭଳି ଭାବରେ ପୂଜାନୀତି ହେବ, କିଭଳି ଭାବରେ ଅନ୍ୟ ଦିନମାନଙ୍କ ଅପେକ୍ଷା ଏକ ଭିନ୍ନ ପୂଜା ହୁଏ। ତେବେ ଆଲୋଚନା କରିବା ଆମ ସହିତ ବହୁ ଶ୍ରଦ୍ଧାଳୁ ଆସିକି ପହଞ୍ଚନ୍ତି। ମାଆ କେଉଁଠୁ ଆସିଥିଲେ ଆଜ୍ଞା? କଟକ ଆଜ୍ଞା। ଆଜି ମହାଅଷ୍ଟମୀ ଓଷା କରିଛନ୍ତି ମୋତେ ନା ଆଜ୍ଞା? କ'ଣ କହିବେ ମାଆଙ୍କ ପାଖକୁ ଆସିଲେ, କ'ଣ ଜାଣିଥିଲେ ମାଆଙ୍କୁ? ତ ଦର୍ଶନ କରିବାକୁ ଆସିଛୁ ଆଉ କଟକରୁ। ମାଆଙ୍କ ବିଷୟରେ ଶୁଣିଥିଲେ? ଶୁଣିଥିଲୁ କ'ଣ, ମୁଁ ଆସିନଥିଲି, ପ୍ରଥମ ଥରକୁ ଆସିଛି ଆଉ। ତ ଶୁଣିଥିଲେ ଆମ ସହିତ କିଛି ମାଆ ଯୋଡ଼ି ଯାଇଥିଲେ, ମହିଳା ଭକ୍ତ ଯୋଡ଼ି ଯାଇଥିଲେ, ଆଲୋଚନା କରିବା। ଆଜ୍ଞା, ଆପଣ ସବୁଦିନ ଆସନ୍ତି, ଆମେ ଦେଖିଛୁ ଆପଣଙ୍କ ଏଇ ପାଖ ଅଞ୍ଚଳର ଲୋକେ, ତ କେମିତି ଦେଖନ୍ତି ମାଆଙ୍କର ଏଇ ଯେଉଁ 16 ଦିନତମ ପୂଜା, ଏ 16 ପୂଜା ଯେତେବେଳେ ଆରମ୍ଭ ହୁଏ ମାଆଙ୍କ ପାଖରେ ଭିଡ଼ ଜମେ, ଆପଣ ମଧ୍ୟ ସକାଳ ସନ୍ଧ୍ୟା ଆସନ୍ତି, କେତେ ଭକ୍ତ ଆଜ୍ଞା ମାଆଙ୍କ ବିଷୟରେ କହିବେ, କେତେ ମାଆଙ୍କୁ ବିଶ୍ୱାସ ହେଉଛି? ଆପଣଙ୍କର ମୂଳା ଅଷ୍ଟମୀ ଠାରୁ ଷ୍ଟାର୍ଟ ହୋଇଥାଏ ପୂଜା, ଆମର 16 ପୂଜା ଏବଂ ମହାଅଷ୍ଟମୀ ସମାପ୍ତି ହୋଇଥାଏ। ତେଣୁ ଆଜି ମାଆଙ୍କର ଅଷ୍ଟମୀ ବେଶ ଦର୍ଶନ କରିବାକୁ ଆସିଲେ, ରେଗୁଲାର ବି ମୁଁ ଆସେ, ଏବେ ମାନେ 16 ପୂଜା ଯାକ ନୁହଁ, ପ୍ରତ୍ୟେକ ଦିନ ବି ଆସେ। ତେଣୁ ଆଜି ଆଜି ମାଆଙ୍କର ଆଜି ଅଷ୍ଟମୀ ବେଶ ଆସି ଦର୍ଶନ କରିକି ଶାନ୍ତି ଲାଭ କରିକି ମାଆଙ୍କୁ ଆଜି ଦେଖିଲେ ପାଖରୁ ଦର୍ଶନ କଲେ କେମିତି? ବହୁତ ଶାନ୍ତି ଲାଭ କରୁ, ବହୁତ ଶାନ୍ତି ଲାଭ କରୁଛୁ, ବହୁତ ଅନୁଭବ କରୁଛୁ, ବହୁତ ଶାନ୍ତି ଲାଭ କରୁଛୁ। ତ ମହାଅଷ୍ଟମୀର ଆପଣ ପ୍ରତ୍ୟେକ ବର୍ଷ ଆସନ୍ତି, ଆପଣ ଯେହେତୁ ପାଖ ଅଞ୍ଚଳ, ମହାଅଷ୍ଟମୀର କ'ଣ ବିଶେଷତ୍ୱ ରହିଛି? ବିଶେଷ ମହାଅଷ୍ଟମୀଙ୍କର ଯେତେ ଅଷ୍ଟମ ଅଛନ୍ତି, ଇଏ ହେଉଛି ପ୍ରଥମ ମାଆ ଚର୍ଚିକା, ଅଷ୍ଟଦେବୀ ମାଆ ଚର୍ଚିକାଙ୍କର, ଆଉ ଇଏ ହେଉଛି ଅନ୍ୟତମ, ମାନେ ସବୁ ଅଷ୍ଟଜାତି ଅନ୍ୟତମ ପୀଠ ମାଆ ଚର୍ଚିକା। ଦର୍ଶନ ଶାନ୍ତି ଶାନ୍ତି ଏବଂ ସମୃଦ୍ଧି ଲାଭ କରୁ। ଶୁଣୁଥିଲେ ଆମ ସହିତ ଆଜ୍ଞା, କେଉଁଠୁ ଆସିଥିଲେ ଆଜ୍ଞା? ମୁଁ ଏଇଠୁ ମନ୍ଦିର ତଳୁ ଆସିଥିଲି। ତ ମାଆଙ୍କ ପୀଠରେ ଆଜି ମହାଅଷ୍ଟମୀ? ମହାଅଷ୍ଟମୀ ଆଜି ଯାହା ଭଲ ଲାଗୁଛି, ବହୁତ ସବୁ ଆରେଞ୍ଜମେଣ୍ଟ ଭଲ ହେଇଛି। ବହୁତ ମାଆ ହେଉଛି ସବୁ, ଅଧିଷ୍ଠାତ୍ରୀ ଦେବୀ ମାଆ, ମାଆ ହେଉଛି ସବୁ ଇଏ, ତାଙ୍କୁ ଡାକିଲେ ସବୁ ବିପଦରୁ ଉଦ୍ଧାରେ। ଶୁଣୁଥିଲେ କେମିତି ମାଆ ଡାକିଲେ ଶୁଣେ ଭକ୍ତ ମଧ୍ୟ, ସେ କୋବରା କଣ୍ଠରେ ଆମ ସହିତ ଆଲୋଚନା କରିଥିଲେ ଆଜ୍ଞା, କେଉଁଠୁ ଆସିଥିଲେ? ମୁଁ ଆସିଥିଲି ବାଙ୍କୀ ସୁବର୍ଣ୍ଣପୁରରୁ। ପ୍ରଥମେ ମୁଁ ସମସ୍ତ ଦର୍ଶକମାନଙ୍କୁ ଶାରଦୀୟ ଅଭିନନ୍ଦନ ଜଣାଇବି। ମାଆ ଚର୍ଚିକା ଯିଏକି ବାଙ୍କୀର ଅଧିଷ୍ଠାତ୍ରୀ ଦେବୀ, ସେ ଆଜି ଏଇ ଅଷ୍ଟମୀରେ ମହାଅଷ୍ଟମୀରେ ଭକ୍ତମାନଙ୍କୁ ସମସ୍ତଙ୍କୁ ଜଗତକୁ
शुभ दृष्टि चाहि था करोना तो उठी जाइए तेणु समस्त भक्त सुंदर भाव में माँ दिव्य रूप को दर्शन करूँ यह आम कामना करूँ माँ आगुरु थिला कथित अच्छी ये आम महिषी बलि पड़ी थाए कि जो बलि दि जाम भितर जो इगो रही सेटाकु प्रथम प्रकृत में बलि देवा उचित तेणु आम भितर जो पाशविक प्रवृत्ति अच्छी ताकू बलि दि जा कामना करी माँ पाखे जे मनुष्य पाखे से पाशविक प्रवृत्ति को बलि दि जा तो बहुत सुंदर कथा कहते तो जीवा आज्ञा षोल पूजा माँ चर्चिका पीठ से जी दर्शन कैर माँ को तो गोटे कथा अच्छी विश्वास अच्छे जो कोटि जन्म पुण्य मिले आप देखते निश्चित रूपे आज माँ को जो दिव्य रूप दर्शन कले निश्चित रूपे कोटि जन्मर जो तप ता निश्चित रूपे मिली थाए तेणु आज अपूर्व दिन को समस्त भक्त मान समागम ढुकी शह शह संख्यार भक्त आज माँ को अपूर्व रूप दर्शन कर बहुत विश्वास करे माँ तो सबकि माँ तो सर्वंसहा माँ तो जननी माँ तो धरित्री सबू से माँ ही सबू शुणुले आम सहित भक्त जोड़ी थे माँ को परम भक्त कहले भूल हम ना कहीं से माँ को कथा गाथा व्याख्यान करुले कहते कि माँ अमृत दृष्टि समुद्र को चाह था समस्त मनीष मन भितर ईगो हटी जाऊ समस्ते माँ को पाखर दर्शन करूँ माँ को भल पातु एवं चरित्र निजर पर करूँ एवं कहते माँ को सी के विश्वास करती कटक जिला बांकी माँ चर्चिका पीठ रू कानूचरण बेहरा रिपोर्ट अर्गस न्यूज़।